ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ। ଆମର ଆଜି ଯେଉଁଟା ସିଡ଼ି ସେଣ୍ଟରିଂ ହେଇଥିଲା ସେଇଟା ଆଜି ରଡ଼ କାମ ହେଉଛି। ଦେଖିନିଅନ୍ତୁ ରଡ଼ କାମ, ଯେଉଁଠି ଆମର ରଡ଼ଟା ଉଠିଲା ସିଡ଼ିଟା, ସେ ଜାଗାରେ ରଡ଼ ନଥିଲା, ଏଇଟା ତଳି ଫୁଟ ଛାତ ପଡ଼ିଯାଇଥିଲା। ଯଦି ପଡ଼ିଯାଇଥିଲା ତା ପାଇଁ ସେଠି ଗୋଟେ କେଉଁଭଳି ଷ୍ଟେପ୍ରେ ଆମେ କାମ କରୁଛୁ ଟିକେ ଦେଖିନିଅନ୍ତୁ, ପୁରା ଧ୍ୟାନରେ ଦେଖିବେ, ମାନେ ସ୍କିପ୍ କରିବେନି। ଦେଖିନିଅନ୍ତୁ ଏଇ ଜାଗାଟାରେ ଆମର ଥିଲାନି, ଏଇଟା ତଳି ଫୋର୍ ଛାତ ପଡ଼ିଯାଇଥିଲା। ଯଦି ହେଇଥିଲା ଆମର ଏଇ ଜାଗାରୁ ହିଁ ପିଲର୍ କରିବା ପାଇଁ, ସିଡ଼ି କରିବା ପାଇଁ ରଡ଼ ବାହାରିଥିଲା। ଯଦି ବାହାରିଥିଲା ସେ ସିଷ୍ଟମ୍ ପୁଣି ଚେଞ୍ଜ ହେଲା ଯେ ଏଇ ଜାଗାକୁ କରିବା ପାଇଁ। ଯଦି ହେଲା ଦେଖିନିଅନ୍ତୁ ଏଇ ଜାଗାରେ ଆମର ରଡ଼ ସବୁ କେମିତି ସେଟିଂ କରାହେଇଛି, ଉପରେ ପିଞ୍ଜିରା ବନା ହେଇକି ତା ଦେହରୁ ସବୁ ବିମ୍ରୁ ଢଳେଇକି ମରା ହେଇକି ବାହାରୁଛି। ବାହାରିଲା ପରେ ନା ରଡ଼ କାମଟା ହେଇ ପଡ଼ୁଛି, କମ୍ପ୍ଲିଟ୍ ହେଇନାହିଁ, ରଡ଼ କାମଟା ଏଇରକମ ଭାବରେ ହେଇଛି। ଦେଖିନିଅନ୍ତୁ ଏ ଭିତରୁ କାନ୍ଥରୁ ହୁଲ୍ କରିକି ଆଣିଛୁ, ତଳି ଯେଉଁ ଛାତଟାକୁ ଆମେ ପୁରା ହୁଲ୍ କରିଦେଇଥିଲୁ ଭାଇବ୍ରେଟର୍ ମାରିକି ହୁଲ୍ କରିକି, ଏବେ ଆମର ରଡ଼ ପଡ଼ିଯାଇଛି। ଦେଖିନିଅନ୍ତୁ 3.5 ଫୁଟ ଭିତରେ ଆମେ ରଡ଼ ଦେଇଛୁ, କେତେ ପିସ୍ ଦେଇଛୁ, 2, 4, 6, 8 ପିସ୍ ଦେଇଛୁ। ଦେଖିନିଅନ୍ତୁ ଗଣିନିଅନ୍ତୁ 3.5 ଫୁଟ ସିଡ଼ି ଅଛି, ଏଇ ରଡ଼ଟା ଏଇ ମାପରେ କରାହେଇଛି, 6 ଇଞ୍ଚ 10 mm ରଡ଼ ଦିଆହେଇଛି, 6 ପିସ୍ 8 ପିସ୍ ଦିଆହେଇଛି। ତା'ପରେ 8 mm ରଡ଼ ସବୁ ଆଡ଼ୁଆ ବନ୍ଧାଯିବ, ବନ୍ଧା ହେଇସାରିଲା ପରେ ଆପଣମାନେ ଦେଖିବେ କାମଟା ପୁରା କମ୍ପ୍ଲିଟ୍। ରଡ଼ କାମଟା ଟୋଟାଲ ଦେଖେଇଦେବି, ରଡ଼ କାମ ଆଉ ଢଳେଇକିଟା ଷ୍ଟେପ୍ କଟିଂ ଟୋଟାଲ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ କ'ଣ ହେଇଛି ନାହିଁ, ତା'ପରେ କମେଣ୍ଟ କରି ଜଣେଇବେ ଯେ କ'ଣ ହେଲା, ଭୁଲ ହେଲା କି ଠିକ୍ ହେଲା। ଏ ରଡ଼ କାମ ସରିକି ଏବେ ଚାଲିଛି ଆମର ସିଡ଼ି ଷ୍ଟେପ୍ କଟା ହେଉଛି। ସିଡ଼ିଟା ଟିକେ ଜଷ୍ଟ ଟିକେ ଶିଖ ହେଇଯାଉଛି, ଚଳିବ, ସେଇ 10 ଇଞ୍ଚର 6 ଇଞ୍ଚିଆ ଷ୍ଟେପ୍ ବାହାରୁଛି। ଆଉ ଏସବୁ ପଟା ଫଟା ପିଟା ଚାଲିଛି, ଦେଖିନିଅନ୍ତୁ ଆମର ଭର୍ତ୍ତା ଭିଡ଼ି ତା'ର କ'ଣ ସବୁ ବାନ୍ଧାବନ୍ଧି କରୁଛି। ଆଉ ଏଇଟା ଆଜି ଢାଳିକି ଯିବା ଭଳିଆ ପୋଜିସନ୍ ଅଛି। ଆଜି ରଡ଼ କାମ ଢଳେଇ ସହ ଆପଣମାନଙ୍କୁ ଦେଖେଇଦେମି, ପୁରା ଭିଡ଼ିଓ ଲାଗି ରୁହନ୍ତୁ କେମିତି କାମଟା ହେଉଛି। ସିଡ଼ି କାମ ଟିକେ ଦେଖି ଚାହିଁକି କରାହେଉଛି, ତ ଟିକେ ଜଗି ଛକିକି ଦେଖନ୍ତୁ। ସେପଟେ ଗୋଟେ ବିମ୍ ଦିଆହେଇଛି ଆମର ସେ ପିଲର କତୁରୁ, ସେପଟେ ଗୋଟେ ବିମ୍ ଦିଆ ହେଇଛି, କାରଣ ସେପଟେ ଗୋଟେ ଲାଟ୍ରିନ୍ ଘର ହେବ, ସେ ସିଡ଼ି ସେ ବାହାରେ ପଟକୁ ତା କାନ୍ଥ ଉପରେ ସେ ରହିବ। କ'ଣ କ'ଣ ଖୋଜୁଛୁ? ଆଉ ଭିଡ଼ିଓରେ ଲାଗି ରୁହନ୍ତୁ, ଚାଲନ୍ତୁ ଦେଖିବା।
ତ ଚାଲିଛି ଯାଉ ଇଏ ଏଡିଟେ ମୁପାଟା ହରି ଏତେ ବଡ଼ ହଁ ଆଉ କଣ କହିବ ଭାଇ କୁହ ତାର ଗୋଟେ ଛୁଆ ମୋବାଇଲ ଲୋକଟା ଏଡିଟେ କି ମୋବାଇଲ ଧରି ଏତେ ବଡ଼ ତମେ କଣ କହୁଛ କୁହ ତାକୁ ଯେହେତୁ ସାମସଙ୍ଗର ମୋବାଇଲ ଯଚା ହେଲା କହୁଛି ମୁଁ ନେବି ନାହିଁ ଆପଣ ମାନେ କମେଣ୍ଟରେ ଜଣେଇବେ ସେ ଛୁଆକୁ କଣ କରାଯିବ ଆପଣ କମେଣ୍ଟରେ ଜଣେଇବେ ମୁଁ ତାକୁ କହିନି ଯେ ଜେ ଟୁ ର ସାମସଙ୍ଗ ମୋବାଇଲ ସବୁ ଲେବରଙ୍କୁ ଗୋଟେ ଗୋଟେ ଦେବି ସମସ୍ତେ ନେଲେ କିନ୍ତୁ ସିଏ ଗୋଟେ ଛୁଆ କହୁଛି ମୁଁ ନେବିନି ମୁଁ ଏତେ ବଡ଼ ମୋବାଇଲ ନେବି କମେଣ୍ଟରେ ଜଣେଇବା ରଖିବ ଭାଇ ଆମର ଯେଉଁ ସିଡ଼ିର ଷ୍ଟେପ୍ ସବୁ ଦେଖିନିଅନ୍ତୁ ପିଟା ହେଇ ସରିଯାଇଛି ସବୁ ଦେଖିନିଅନ୍ତୁ ଏଇ ଦେଖିନି କେଉଁ ଲେବୁଲର ପିଟା ହେଇଛି ସବୁ ଦେଖନ୍ତୁ ଆମର କଟିଛି ଛଅ ଇଞ୍ଚ ହାଇଟ୍ ହେଉଛି ଦଶ ଇଞ୍ଚ ଉଷାର ଏଇ ଲେବୁଲର ସବୁ ପିଟା ହେଇଯାଇଛି ଆଉ ୟା ପର ଷ୍ଟେପ୍ରେ ଆମର ଏଠି ମସଲା ଫସଲା ସବୁ ଗୁଳାଗୁଳି ଚାଲିଛି ଆମର କ'ଣ ମନ ସବୁ ପାଣି ଦେଉଛି କ'ଣ ମନ ପାଣି ଦେଉଛୁ ନା କାହିଁ ଟୋଟାଲ ତ ଯୋଡ଼ି କୁଆଡ଼େ ଗଲା ଆଜି ଛୁଟି କଲା ଆଉ ଏଠି ମସଲା ସବୁ ପକାଇ ସାରିଲାଣି ଆମର ଏଠି ସବୁ ଭର୍ତ୍ତ ହେବ ଆମର ଚଗୁଲୁ କ'ଣ ସବୁ ଚିପ୍ସ ବାଲି ପୁରେଇ ପକାଉଛନ୍ତି ଆଉ ଏଇସବୁ କାମ ପ୍ରବଳ ଟିକେ ଖରା କରିଛି ଖରାଟା ଆଜି ବାଧୁଛି ଜୋର ଆଉ ପାଇପ୍ର ଗୋଡ଼ ପକାଇ ଦେଲେଣି ୟାପରେ ଆଉ ଏଇ ହେଉଛି ଖରାଟା ଭାଇ ଦେଖିନିଅନ୍ତୁ କିଭଳି ଖରା କରିଛି ଦେଖିନିଅନ୍ତୁ ଉପରୁ କ୍ୟାମେରା ବୁଲେଇଲେ ବି ତ ଦେଖାହଉଥିବନି ଆମର ଆଉ ଗୋଟେ ଘରର ପଟା ସବୁ ଖୋଲା ହେଇନି ହାଇ ସବୁ ରହିଛି ଦିତଲାର ଛାତ ପଡ଼ିଥିଲା ତା ସାଇଡ଼୍ ପଟା ସବୁ ନାଗିକି ରହିଛି ଆଉ ଏଇସବୁ କଥା ଆପଣମାନେ ଲାଗି ରୁହନ୍ତୁ ଭିଡ଼ିଓରେ ସିଡ଼ିଟା କେମିତିଆ ଲାଗୁଛି ଆପଣମାନେ କମେଣ୍ଟରେ ଜଣେଇବେ ଯେ ଭଲ ହେଲା କି ଖରାପ ହେଲା ଡିଷ୍ଟାନ୍ସ ଜାଣିପାରୁଥିବେ ସବୁ ଏଇଟା ସବୁ ଅଛି ଛଅ ଫୁଟ ଭିତରେ ଛଅ ଫୁଟ ଅଛି ତା ଭିତରେ ସିଡ଼ି ଯାଇଛି ଉପରକୁ ଦେଖନ୍ତୁ ତାଙ୍କର ଏଠି ମେନ୍ ଡୋର୍ଟା ରହିଲା ତ ମେନ୍ ଡୋର୍ ପାଖକୁ ରଖାହେଲା ସିଡ଼ିଟା ମାନେ ଏଇପଟକୁ ଥିଲା ସିଡ଼ିଟା ନେବା ପାଇଁ ତାଙ୍କର ଏଇ ସାଇଡ଼୍ ଗୋଟେ ଥିଲା ଏ ସାଇଡ଼୍ରୁ ପୁଣି ଚେଞ୍ଜ କଲେ ଯେ କହିଲେ ଆମର ଏପଟକୁ ଘିନି ଆସୁନି କ'ଣ କରିବା ତାଙ୍କର ଯେଉଁ ପଟକୁ କହିବା ସେପଟକୁ କରିବା ନା ଏଇସବୁ ଲେବୁଲର କାମ ହେଉଛି ଦେଖନ୍ତୁ ଲାଗି ରୁହନ୍ତୁ ଭିଡ଼ିଓରେ ଲାଷ୍ଟ ପନ୍ତେ ଏବେ ସବୁ ମନ ତାର ମସଲା ବୋଇ ନେଇଯାଉଛି ଚଗୁଲ ତାର ଉପରେ କରିଣୀ ଧରି ଠିଆ ହେଇଛି ମୋତେ ଗୋଟେ କରିଣୀ ଦେଇଛନ୍ତି ଯେ ମୁଁ କ'ଣ କରିମି ଆଉ କ୍ୟାମେରାମ୍ୟାନ୍ ତ ନାହିଁ ନିଜେ କ୍ୟାମେରାମ୍ୟାନ୍ ହେଇଛି ନିଜେ ଚଲାଉଛି ସବୁ କରତେ ପଡ଼ୁଛି ତାପରେ ଟିକେ ଦେଖିଦେନି ଗୋଟେ ଭିଡ଼ିଓଟା ତାକୁ କରିଦିଏ ଆଉ ଆମର ମନ ଢାଳୁଛି ଭର୍ତ୍ତ ଆଉ କ'ଣ ପୁରେଇ ପକାଉ ତାର ଆଉ ଏତେବେଳେ ପର୍ଯ୍ୟନ୍ତ ଢାଳିଆ ଢାଳିଆ ଗଲୁଣି ଢା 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 ତାକୁ ଢାଇ ଚାଲ ମୁଁ ତା ସାଇଜ୍ କରିଦେଉଛି ଏଇ ଢାଳୁନୁ ଏଇଟା ଢାଳୁନୁ ସେଇଟା ହଁ ଏଇଟା ଧଳା ସରିଯାଉ ଆପଣଙ୍କୁ ଦେଖିବି ଧଳା ଦେଖିଲେ ତ ଧଳା ସରିଯାଉ